লিপি এ লিপি ହଁ এটা ইয়ে আসলে কুকুর আসে তা খাইବାକୁ দେ ତାର ହଁ ତାକୁ ଦଉଛି ରୁଟି ରଖିଛି ଆଣୁଛି ସେ ପୁରା ସମୟ ଦେଖିଲା ଭଳିଆ ରେଡି ହେଇକି ରହିଛି। ସେ ଠିକ ତମେ ଆସିଲା ବେଳକୁ ପୁରା ରେଡି ହେଇକି ରହୁଛି। ହଁ ହଁ ସେ ସବୁ ସମୟ ଜାଣିଛି ସବୁ। ଚାଲ ହଁ ସେ ଯିବ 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 ସେ ଠିକ ଯିବ ସେ ବାଉଳ ହେଉଛି ନା। ତା ଚାରିଟା ଛୁଆ କରିଛି ସେ ଚାରିଟା ଛୁଆ ହେଇଛି ଗୋଟେ ବଢିଆ ହେଇଛନ୍ତି ମୋଟା ସୋଟା ହେଇକିରି ଏଇଟା ଧରିବାଟା ତାର ଦେହରେ ଜମା ଲାଗୁନି। ଏ ହଲୁଛି ସେ ଅନ୍ୟମାନଙ୍କୁ ଦେଖିଲେ ଡରି ଯାଉଛି।